ଘରେ ଆଜି ହବ ଛତୁ ବିରିୟାନୀ। ତ ଦେଖନ୍ତୁ ଛତୁ। ପ୍ରଥମେ ମୁଁ ଛତୁକୁ ପ୍ୟାକେଟରୁ ବାହାର କରି ନେଉଛି। ଏବେ ଏହାକୁ ହଳଦୀ ପାଣିରେ ଭଲ ଭାବରେ ଧୋଇ ନେବା। ଛତୁ ଉପରେ ଲାଗିଥିବା ମାଟି, ଧୂଳି ଓ ଅପରିଷ୍କାର ଗୁଡ଼ିକ ସଫା ହେଇଯିବ। ଛତୁ ସଫା ହେଇଗଲା। ଏବେ ଏହାକୁ ବିରିୟାନୀ ପାଇଁ ପ୍ରସ୍ତୁତ କରିବା। ତାପରେ ଛତୁ ସବୁକୁ ମୁଁ ଏଠି ଦୁଇ ଫାଳ କରି କାଟି ନେଉଛି। ଏବେ ଗୋଟିଏ ପାତ୍ରରେ କାଟି ରଖିଥିବା ଛତୁକୁ ନେଇ ସେଥିରେ 3 ଚାମଚ ଦହି ଦେଉଛି। ମୁଁ ନେଇଥିବା ଦହିଟା କମ୍ ଖଟା, ସେଥିପାଇଁ ମୁଁ ଏଠି 3 ଚାମଚ ଦହି ଦେଉଛି। ଆପଣମାନେ ଛତୁର ପରିମାଣ ଅନୁଯାୟୀ ଦହିର ପରିମାଣ ନେବେ। ତାପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପରିମାଣ ଅନୁଯାୟୀ ଲୁଣ, ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର, ପୋଦିନା ପତ୍ର, ଏସବୁ ମସଲାକୁ ଛତୁ ସହିତ ଭଲ ଭାବରେ ମିଶାଇ ନେଉଛି, ଯେମିତି ମସଲା ଛତୁ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ ସାଙ୍ଗମାନେ, ଛତୁ ସହିତ ମସଲା ଭଲ ଭାବରେ ମିଶିଗଲା। ଏଥିରେ ମୁଁ କିଛି କ୍ୟାପ୍ସିକମ୍ ଦେଉଛି। ଏଟା ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଇଠି କାଟି ନେଇଥିଲି ଟମାଟୋ, କଞ୍ଚା ଲଙ୍କା, ଆଳୁ, ଧନିଆ ପତ୍ର, ପୋଦିନା ପତ୍ର। ଏଠି ଆଳୁ ମଧ୍ୟ ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ଦେଇପାରିବେ, କିନ୍ତୁ ମୋତେ ଆଳୁ ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ଆଳୁ ବି ଏଡ଼୍ କରିଛି। ଏଠି ମୁଁ ଆଳୁକୁ ଭଲ ଭାବରେ ଫ୍ରାଏ କରି ନେଇଛି। ତାପରେ ବିରିୟାନୀର ଲେୟାର ଉପରେ ପିଆଜକୁ ପ୍ରଥମେ ଫ୍ରାଏ କରିନେବା। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ପିଆଜ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏହାକୁ ଏବେ ଆମେ କାଢ଼ି ନେବା। ତାପରେ କଢ଼େଇରେ ତେଲ ଗରମ କରି ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ଓ ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ ଓ ଟମାଟୋ ମଧ୍ୟ ପକାଇ ନେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ତା କିଛି ଲଙ୍କା ଗୁଣ୍ଡ ମଧ୍ୟ ୟା ଉପରେ ପକାଇବା। ଶେଷରେ ପାଣି ଢାଳି ଦେବା। ଆଚ୍ଛା ସାଙ୍ଗମାନେ, ଆପଣମାନେ କେବେ ମସରୁମ୍ ବିରିୟାନୀ ଖାଇଛନ୍ତି କି? ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଛତୁର ମସଲା 90% ହେଇଗଲାଣି। ଛତୁର ମସଲା ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଏବେ ଏଇ ଛତୁକୁ କଢ଼େଇରେ ପକାଇ ନେଉଛି। ଏବେ ଏହାକୁ ଭଲ ଭାବରେ କଷି ନେବା। 10 ମିନିଟ୍ ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଛତୁ ମସଲା 50% ହେଇଗଲାଣି। ଭାତ ପାଇଁ ମୁଁ ଏକ ହାଣ୍ଡିରେ ଆବଶ୍ୟକ ପରିମାଣରେ ପାଣି ନେଇ ଗରମ କରିବାକୁ ରଖିଦେଉଛି। ପାଣି ଗରମ ହେଇଗଲା ପରେ ସେଥିରେ ଅଳ୍ପ ତେଲ ଦେଉଛି, ଯାହାଫଳରେ ଭାତ ପରସ୍ପର ସହ ଲାଗିଯିବନି। ତାପରେ ସେଥିରେ କିଛି ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଗରମ ମସଲା ପକାଇ ଦେଉଛି। ଏବେ ମୁଁ ବାସୁମତୀ ଚାଉଳକୁ ଭଲ ଭାବରେ ପାଣିରେ ସଫା କରିଦେଉଛି। ଏବେ ପାଣି ଭଲ ଭାବରେ ଗରମ ହେଇଗଲାଣି। ଧୋଇ ରଖିଥିବା ଚାଉଳକୁ ଏବେ ମୁଁ ସେଥିରେ ପକାଇ ଦେଉଛି। ଚାଉଳକୁ ଏଇଠି 70ରୁ 80% ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ପାଇଁ ଛତୁ ତରକାରୀ ରେଡ଼ି ହେଇଗଲାଣି। ତାପରେ ଯେଉଁ ହାଣ୍ଡିରେ ଭାତ ରାନ୍ଧିଥିଲି, ସେ ହାଣ୍ଡିରେ ଭାତ କାଢ଼ି ସେଥିରେ କିଛି ତେଲ ଦେଇଥିଲି। ତାପରେ ସେଥିରେ ପ୍ରଥମେ ଛତୁ ତରକାରୀ ଦେଇଦେଲି। ଏହା ଉପରେ ଭାତ ଦେଉଛି। ଭାତ ଭଲ ଭାବରେ ଦେଇଦେଲି। ଏଠି ମୁଁ ତିନୋଟି ଲେୟାର କରିଛି। ତାପରେ ୟା ପରେ କିଛି ଧନିଆ ପତ୍ର, ପୋଦିନା ପତ୍ର ଆଉ ଭାଜି ରଖିଥିବା ପିଆଜ। ଶେଷରେ ଦବା ଗରମ ମସଲା, ଚିକେନ ମସଲା, ବିରିୟାନୀ ମସଲା, ଏସେନ୍ସ, ରୋଜ୍ ୱାଟର୍ ଆଉ ଫୁଡ଼୍ କଲର୍। ସାଙ୍ଗମାନେ, ମୁଁ ଏଠି ତିନୋଟି ଲେୟାର କରିଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ପରିମାଣ ଅନୁଯାୟୀ ଲେୟାର କରିପାରିବେ। ଏବେ ଗ୍ୟାସ୍ର ଆଞ୍ଚକୁ ଲୋ ରଖି ହାଣ୍ଡିକୁ 20 ମିନିଟ୍ ପାଇଁ ଦମ୍ରେ ଛାଡ଼ିଦେବା। ସାଙ୍ଗମାନେ, ମୁଁ ଏଠି ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। 20 ମିନିଟ୍ ପରେ ବିରିୟାନୀର ଫାଇନାଲ୍ ଲୁକ୍ ସାଙ୍ଗମାନେ ଦେଖନ୍ତୁ। ବାସ୍, ଆମର ସୁନ୍ଦର ସୁଗନ୍ଧିତ ଛତୁ ବିରିୟାନୀ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏମିତି ସୁଆଦିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଗୋଟିଏ ଲାଇକ୍ ଓ କମେଣ୍ଟ ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ମୋଟିଭେସନ୍ ଦେବ। ରହିଲି, ଜୟ ଜଗନ୍ନାଥ।